ନୋରା ଫତେକୁ ଆଜି କିଏ ବା ଜାଣିନାହାନ୍ତି। ବଲିଉଡ଼ରେ ଯେପରି ଆକ୍ଟିଂ କଲେ, ତାଙ୍କ ଡ୍ୟାନ୍ସ ଦେଖେଇଲେ, ତାଙ୍କ ଜଲବା ଦେଖେଇଲେ, ସମସ୍ତେ ଆଜି ପାଗଳ ପରି ତାଙ୍କୁ ଦେଖିବା ପାଇଁ ଅଛନ୍ତି। ଏହି ସମୟରେ ସେ ଏକ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେ ଓଡ଼ିଶା ଆସିବା ପାଇଁ ଇଚ୍ଛା ପ୍ରକାଶ କରିଅଛନ୍ତି। ଓଡ଼ିଶା ଆସିଲେ ସେ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରରେ କିଛି ସମୟ ବିତେଇବେ, ପୁଣି ସେ ରିଟର୍ଣ୍ଣ କରିଯିବେ। ନୋରା ଫତେକୁ ଆଜି କିଏ ବା ଜାଣିନାହାନ୍ତି। ବଲିଉଡ଼ରେ ଯେପରି ଆକ୍ଟିଂ କଲେ, ତାଙ୍କ ଡ୍ୟାନ୍ସ ଦେଖେଇଲେ, ତାଙ୍କ ଜଲବା ଦେଖେଇଲେ, ସମସ୍ତେ ଆଜି ପାଗଳ ପରି ତାଙ୍କୁ ଦେଖିବା ପାଇଁ ଅଛନ୍ତି। ଏହି ସମୟରେ ସେ ଏକ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେ ଓଡ଼ିଶା ଆସିବା ପାଇଁ ଇଚ୍ଛା ପ୍ରକାଶ କରିଅଛନ୍ତି। ଓଡ଼ିଶା ଆସିଲେ ସେ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରରେ କିଛି ସମୟ ବିତେଇବେ, ପୁଣି ସେ ରିଟର୍ଣ୍ଣ କରିଯିବେ।